ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି। ହଁ ଦର୍ଶକ ବନ୍ଧୁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ସୁଭଦ୍ରା ଟଙ୍କା ମାର୍ଚ୍ଚ 8ରେ ମିଳିବାକୁ ଯାଉଛି। କାରଣ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନେ ପାଇବେ 5,000 ଟଙ୍କା। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ମୋଟ 5,000 କୋଟି ଟଙ୍କା। ଏହା ପୂର୍ବରୁ ସୁଭଦ୍ରା ଯୋଜନାର ହିତାଧିକାରୀମାନେ 3ଟି କିସ୍ତିରେ ମୋଟ 15,000 ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାର ପ୍ରତିବର୍ଷ ହିତାଧିକାରୀଙ୍କୁ 2ଟି ପର୍ଯ୍ୟାୟରେ 5,000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଗତ ଜାନୁଆରୀ 22ରେ ନୂତନ ହିତାଧିକାରୀ ଓ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା।